ଆପଣଙ୍କୁ କିଛି ଗୋଟେ କିଣିବାକୁ ଇଚ୍ଛା ହେଉଛି, କିନ୍ତୁ ପାଖରେ ଟଙ୍କା ନାହିଁ ଆଉ ଆପଣଙ୍କୁ ଟେନସନ୍ ଲାଗୁଛି, ସେ ପରିସ୍ଥିତିରେ କରିବେ କ'ଣ? ଆମେ ଆପଣଙ୍କୁ କହିବୁ ଟଙ୍କା ନଥିଲେ ବି କିପରି ଆପଣ ଯେକୌଣସି ଜିନିଷ କିଣିପାରିବେ। ଏଣିକି ଗୁଗୁଲ୍ ପେ ଆପଣଙ୍କ ଏହି ଟେନସନ୍ ଦୂର କରିବ। ଯେତେବେଳେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ନଥିବ, ଗୁଗୁଲ୍ ପେ ଆପଣଙ୍କୁ ଦେବ ଟଙ୍କା। ସେଥିପାଇଁ ଗୁଗୁଲ୍ ୟୁଜର୍ସଙ୍କ ପାଇଁ କମ୍ପାନୀ ଆଣିଛି ନୂଆ ଫିଚର୍, ଯେଉଁଥିରେ ୟୁଜର୍ସ ବ୍ୟାଙ୍କ କ୍ରେଡିଟ୍ କାର୍ଡ଼ ପରି ବ୍ୟବହାର କରିପାରିବେ। ବର୍ତ୍ତମାନ ବାଏ ନାଓ ପେ ଲେଟର୍ ଫିଚର୍ ହେଉଛି ଗୁଗୁଲ୍ ପେର ମାଷ୍ଟର ଷ୍ଟ୍ରୋକ୍, କାରଣ ଏଥିରେ ଆପଣଙ୍କ ଆକାଉଣ୍ଟରୁ ଟଙ୍କା ନ କଟିବି ପେମେଣ୍ଟ ହେବା ପାଇଁ ଏକ ଅପ୍ସନ୍ ଦିଆଯାଇଛି। ଗୁଗୁଲ୍ ପେ ତରଫରୁ ଦିଆଯାଇଥିବା ସୂଚନା ମୁତାବକ ଆପଣ ଯେତେବେଳେ କୌଣସି ବି ପେମେଣ୍ଟ କରିବେ, ତୁରନ୍ତ ଆପଣଙ୍କୁ ଟଙ୍କା ଦେବାକୁ ପଡ଼ିବନି। ଏଥିପାଇଁ ଆପଣ ଇନଷ୍ଟଲମେଣ୍ଟର ଅପ୍ସନ୍ ବ୍ୟବହାର କରିପାରିବେ, ଯେଉଁଥିରେ ଆପଣ ଖର୍ଚ୍ଚ କରିଥିବା ଟଙ୍କା ଧୀରେ ଧୀରେ ଶୁଝିପାରିବେ। ଅର୍ଥାତ୍ ଏହି ଫିଚର୍ କ୍ରେଡିଟ୍ କାର୍ଡ଼ ପରି କାର୍ଯ୍ୟ କରିବ, ତେଣୁ ଆବଶ୍ୟକ ସ୍ଥଳେ ଟଙ୍କା ନଥିଲେ ବି ଲୋକେ ନିଜ ମନପସନ୍ଦର ଜିନିଷ କିଣିପାରିବେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।